ନମସ୍କାର, ଜିଡିଟିଭି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି 12 ନଭେମ୍ବର, ଓଡ଼ିଶା ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆସନ୍ତୁ, ବିଳମ୍ବ ନ କରି ସିଧା ନଜର ପକାଇବା ଆଜିର କିଛି ବଡ଼ ଖବର ଉପରେ ଆଉ ବୁଝିବା ତାର ଗଭୀରତାକୁ। ଆଜିର ସବୁଠୁ ବଡ଼ ଖବର, ଆଉ ଏହା ସିଧାସଳଖ ଆମ ପିଲାମାନଙ୍କ ଭବିଷ୍ୟତ ସହିତ ଜଡ଼ିତ। ସରକାର ଏକ ଏମିତି ଯୋଜନା ଆରମ୍ଭ କରିଛନ୍ତି, ଯାହା ସତରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂଆ ଯୁଗ ଆଣିପାରେ। ଦେଖନ୍ତୁ, ଏହି ଯୋଜନାର ମୂଳ ଲକ୍ଷ୍ୟ କେବଳ ପିଲାଙ୍କୁ କମ୍ପ୍ୟୁଟର ଶିଖେଇବା ନୁହେଁ। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଗାଁ ଆଉ ସହର ଭିତରେ ଟେକ୍ନୋଲୋଜିକୁ ନେଇ ଯେଉଁ ବଡ଼ ଫାଟକ ରହିଛି, ତାକୁ କମ୍ କରିବା। ଟିକେ ଭାବନ୍ତୁ ତ, ଯେତେବେଳେ ଆମ ଗାଁର ପିଲାଟିଏ ସହରର ପିଲାଙ୍କ ଭଳି ସମାନ ସୁବିଧା ପାଇବ, ସେତେବେଳେ ସୁଯୋଗର ଦ୍ୱାର କେତେ ଯେ ଖୋଲିଯିବ! ତେବେ ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି ଟେକ୍ ଫର୍ ଟ୍ରାଇବ୍ସ। ଏହାକୁ ପରିଚାଳନା କରୁଛି ଆମ ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆଉ ସବୁଠୁ ଭଲ କଥା ହେଲା, ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ତିନୋଟି ଆଦିବାସୀ ବାହୁଲ୍ୟ ଜିଲ୍ଲା କୋରାପୁଟ, ମାଲକାନଗିରି ଓ ରାୟଗଡ଼ର 500ଟି ସ୍କୁଲକୁ ଏଥିପାଇଁ ବଛାଯାଇଛି। ଆସନ୍ତା ଜୁନ୍ 2026ରୁ ପିଲାମାନଙ୍କୁ ସ୍ମାର୍ଟ କ୍ଲାସରୁମ୍ ତ ମିଳିବ, ତା ସହିତ କୋଡିଂ ଭଳି ଆଡଭାନ୍ସଡ ବିଷୟ ବି ପଢ଼ାଯିବ। ଆଉ ଏହି ଯୋଜନାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ଟେକ୍ନୋଲୋଜି ହିଁ ସୁଯୋଗର ସେତୁ। ଏହାର ଅର୍ଥ ହେଉଛି, ଏହା କେବଳ ଏକ ଯୋଜନା ନୁହେଁ, ବରଂ ଓଡ଼ିଶାର ମାନବ ସମ୍ବଳକୁ ଭବିଷ୍ୟତର ଆହ୍ୱାନ ପାଇଁ ପ୍ରସ୍ତୁତ କରିବାର ଏକ ବଡ଼ ଦୂରଦୃଷ୍ଟି। ଆଚ୍ଛା, ଶିକ୍ଷା କ୍ଷେତ୍ରର ଏହି ବଡ଼ ପଦକ୍ଷେପ ତ ରହିଲା, ଏହା ସହିତ ପ୍ରଶାସନିକ ସ୍ତରରେ ବି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚାଲନ୍ତୁ ଦେଖିବା ରାଜ୍ୟର ପ୍ରଶାସନିକ କ୍ଷେତ୍ରରେ କ'ଣ ସବୁ ନୂଆ ଘଟଣାକ୍ରମ ରହିଛି। ତେବେ ଆଜି ପ୍ରଶାସନିକ ସ୍ତରରେ ତିନୋଟି ମୁଖ୍ୟ ଖବର ସାମ୍ନାକୁ ଆସିଛି। ପ୍ରଥମତଃ, ସହରମାନଙ୍କରେ ଚାଲିଥିବା ନିର୍ମାଣ କାମର ଗୁଣବତ୍ତା ବଢ଼ାଇବା ପାଇଁ ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି, ଯାହାର ସିଧା ଫାଇଦା ସାଧାରଣ ଲୋକଙ୍କୁ ମିଳିବ। ଦ୍ୱିତୀୟରେ, ବିଧାନସଭା କମିଟି ରାଜ୍ୟରେ ସ୍ୱାସ୍ଥ୍ୟସେବାର ସ୍ଥିତି ଉପରେ ଏକ ରିପୋର୍ଟ ଦେଇଛନ୍ତି, ଯାହା ଗାଁ ଗହଳିରେ ସ୍ୱାସ୍ଥ୍ୟସେବାକୁ ଆହୁରି ସୁଦୃଢ଼ କରିବାରେ ସାହାଯ୍ୟ କରିପାରେ। ଆଉ ଶେଷରେ, ଏକ ବଡ଼ ଜନକଲ୍ୟାଣ ପ୍ରକଳ୍ପର କାମ କେତେ ଆଗେଇଲା, ତାର ସମୀକ୍ଷା ହୋଇଛି, ଯାହା ଦର୍ଶାଉଛି ଯେ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ କଡ଼ା ନଜର ରଖାଯାଉଛି। ପ୍ରଶାସନିକ ନିଷ୍ପତ୍ତି ସହିତ ରାଜ୍ୟର ଅର୍ଥନୀତିକୁ ଗତି ଦେବା ପାଇଁ ମଧ୍ୟ ଆଜି କିଛି ବଡ଼ ଖବର ରହିଛି। ଆସନ୍ତୁ ଦେଖିବା ନିବେଶ ଓ ବିକାଶ କ୍ଷେତ୍ରରେ କ'ଣ ନୂଆ ହେଉଛି। ଏହି ଚାର୍ଟକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି ଯେ ରାଜ୍ୟର ଅର୍ଥନୈତିକ ଫୋକସ୍ କେଉଁ ଦିଗରେ ଅଛି। ଦେଖନ୍ତୁ, କୌଶଳ ବିକାଶ ପାଇଁ ସବୁଠୁ ଅଧିକ ପାଣ୍ଠି IT ବା ଇନଫର୍ମେସନ୍ ଟେକ୍ନୋଲୋଜି ସେକ୍ଟରକୁ ଯାଉଛି। କାହିଁକି? କାରଣ ଏହା ହିଁ ଭବିଷ୍ୟତର ସେକ୍ଟର। ଏହା ପରେ ରହିଛି ଉତ୍ପାଦନ ଓ କୃଷି କ୍ଷେତ୍ର। ତେଣୁ ଗୋଟିଏ ପଟେ ପରମ୍ପରାକୁ ଗୁରୁତ୍ୱ ଦିଆଯାଉଛି ତ ଅନ୍ୟପଟେ ଆଧୁନିକତାକୁ ମଧ୍ୟ ଆପଣାଇ ନିଆଯାଉଛି। ରାଜ୍ୟର ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଛୋଟ ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ଗୁଡ଼ିକ ପାଇଁ ଏକ ବହୁତ ବଡ଼ ସହାୟତା ପ୍ୟାକେଜ୍ ଘୋଷଣା କରାଯାଇଛି। ଏଥିରେ ଉଦ୍ୟୋଗୀମାନଙ୍କୁ ଋଣ ଉପରେ 5% ପର୍ଯ୍ୟନ୍ତ ସୁଧ ଛାଡ଼, ନୂଆ ମେସିନ୍ କିଣିବା ପାଇଁ ଅନୁଦାନ ଏବଂ ନିଜ ପ୍ରଡକ୍ଟକୁ ବିଦେଶ ବଜାରକୁ ପଠାଇବା ପାଇଁ ସରକାରୀ ସହାୟତା ଭଳି ଅନେକ ସୁବିଧା ଦିଆଯାଉଛି। ଠିକ୍ ଅଛି, ଅର୍ଥନୀତି ଓ ପ୍ରଶାସନର କଥା ତ ବହୁତ ହେଲା। ଆସନ୍ତୁ, ଏବେ ଆମ ମାଟି, ଆମ ସମାଜ ଓ ସଂସ୍କୃତିର କିଛି ମନଛୁଆଁ ଖବର ଆଡ଼କୁ ନଜର ପକାଇବା। ହଁ, ଆପଣମାନେ ଠିକ୍ ଶୁଣିଲେ। ଓଡ଼ିଶାର ସବୁଠାରୁ ପ୍ରତୀକ୍ଷିତ ଇଭେଣ୍ଟ ପୁରୀ ବିଚ୍ ଫେଷ୍ଟିଭାଲ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ପ୍ରସ୍ତୁତି ଏକଦମ ଜୋରସୋରରେ ଚାଲିଛି। ଆସନ୍ତା 4 ମାସ ଭିତରେ କଳାକାର ଚୟନଠାରୁ ଆରମ୍ଭ କରି ଭିତ୍ତିଭୂମି ପ୍ରସ୍ତୁତି ପର୍ଯ୍ୟନ୍ତ ସବୁକିଛି ପର୍ଯ୍ୟାୟକ୍ରମରେ କରାଯିବ। ଆଉ ଶୁଣିବାକୁ ମିଳୁଛି ଯେ ଏଥରର ଆୟୋଜନ ଆହୁରି ଭବ୍ୟ ହେବାକୁ ଯାଉଛି। ଏବେ ଆସିବା ମିଶନ ଶକ୍ତି କଥାକୁ। ଆମେ ସମସ୍ତେ ଜାଣନ୍ତି, ମିଶନ ଶକ୍ତି ଆମ ରାଜ୍ୟରେ ମହିଳା ସଶକ୍ତିକରଣର ଏକ ଶକ୍ତିଶାଳୀ ମାଧ୍ୟମ। କିନ୍ତୁ ଆଜି ଏକ ବହୁତ ବଡ଼ ଖବର ଆସିଛି। ଏବେ ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ତିଆରି ସାମଗ୍ରୀକୁ ଏକ ନୂଆ ଇ କମର୍ସ ପ୍ଲାଟଫର୍ମ ଜରିଆରେ ସାରା ଦୁନିଆରେ ବିକ୍ରି କରାଯିବ। ଏହା ପ୍ରକୃତରେ ଲୋକାଲ ଫର୍ ଗ୍ଲୋବାଲର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଶିକ୍ଷା ହେଉ, ପ୍ରଶାସନ ହେଉ, ଅର୍ଥନୀତି କିମ୍ବା ସଂସ୍କୃତି, ଏସବୁ ଖବର ଭିତରେ ଗୋଟିଏ କଥା ସାଧାରଣ, ଆଉ ତାହା ହେଉଛି ବିକାଶ। ଆଉ ଆଜିର ଏ ବିକାଶର କାହାଣୀକୁ ଗୋଟିଏ ମାତ୍ର ସଂଖ୍ୟା ବହୁତ ଭଲ ଭାବରେ ବୟାନ କରୁଛି। ହଁ, 2000 କୋଟି ଟଙ୍କା। ଆଜିର ଶିଳ୍ପ ସମ୍ମିଳନୀରେ ଓଡ଼ିଶାକୁ ଏତିକି ପରିମାଣର ନୂଆ ପୁଞ୍ଜିନିବେଶର ପ୍ରତିଶ୍ରୁତି ମିଳିଛି। ଏହି ସଂଖ୍ୟାଟି କେବଳ କାଗଜ କଲମର ହିସାବ ନୁହେଁ। ଏହା ହେଉଛି ଆଗାମୀ ଦିନରେ ହଜାର ହଜାର ନୂଆ ନିଯୁକ୍ତି ସୁଯୋଗ, ନୂଆ ଆଶା ଆଉ ରାଜ୍ୟର ସମୃଦ୍ଧିର ଏକ ଶକ୍ତିଶାଳୀ ସଂକେତ। ତେବେ ଏତେ ସବୁ ଯୋଜନା ଆଉ ଏତେ ବଡ଼ ପୁଞ୍ଜିନିବେଶ ପରେ ଗୋଟିଏ ବଡ଼ ପ୍ରଶ୍ନ ମନକୁ ଆସୁଛି। ଏହି ସବୁ ଘୋଷଣାର ସୁଫଳ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ? କେବଳ ଭଲ ନୀତି ବନେଇଦେଲେ ହେବ ନା ଏହାର ସଠିକ୍ କାର୍ଯ୍ୟକାରିତା ଉପରେ ଅଧିକ ଧ୍ୟାନ ଦେବା ଜରୁରୀ? ଏହି ପ୍ରଶ୍ନ ସହିତ ଆଜିର ଏହି ଆଲୋଚନାକୁ ଏଠି ଶେଷ କରୁଛି। ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆମର ଏହି ପ୍ରୟାସ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହିତ ଆମ ଜିଡିଟିଭି ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ବିଶ୍ଳେଷଣ ସହିତ। ଧନ୍ୟବାଦ।